ଆମର ଗତକାଲି ଠାରୁ ଡୋର୍ ଟୁ ଡୋର୍ କାମ୍ପେନିଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତିନିଟି ଅଞ୍ଚଳରେ ଆମର ଅଫିସ୍ ଖୋଲିଛି ଏବଂ ଆମର ଯେଉଁମାନେ ଷ୍ଟାର୍ ପ୍ରଚାରକ ସେମାନେ ମଧ୍ୟ କାଲିଠୁ ଯିବା ପାଇଁ ଆରମ୍ଭ କରିଛନ୍ତି। ଆମର ଷ୍ଟ୍ରାଟେଜି ପୁରା ସମ୍ପୂର୍ଣ୍ଣ ରୂପେ ଓପନ୍ ଯେ ଆମେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁନା, ଅର୍ଥ ବଳରେ ଭୋଟ୍ ନେବାକୁ ଚାହୁଁନା। ଆମର ଆପିଲ୍ ହେଉଛି ଜନସାଧାରଣଙ୍କୁ, ଯେପର୍ଯ୍ୟନ୍ତ ଅର୍ଥବଳ ମାଧ୍ୟମରେ ଲୋକେ ଗଣତନ୍ତ୍ରକୁ ଆୟତ୍ତ କରୁଛନ୍ତି ବା ଶାସନରେ ରହୁଛନ୍ତି, ସେ ପର୍ଯ୍ୟନ୍ତ ସେ ରାଜ୍ୟର କିମ୍ବା ସେ ଦେଶର ବିକାଶ ସମ୍ଭବପର ନୁହେଁ। ବର୍ତ୍ତମାନ ଦେଶରେ ଯେଉଁ ରାଜନୀତି ଚାଲିଛି, ରାଜ୍ୟରେ ଯେଉଁ ରାଜନୀତି ଚାଲିଛି, କେବଳ ଅର୍ଥବଳ ମାଧ୍ୟମରେ ଇଏ ଗଣତନ୍ତ୍ରକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ସବୁ କ୍ଷେତ୍ରରେ ଆଜି ଓଡ଼ିଶା ସଭା ଶେଷରେ ପଡ଼ିକି ରହିଛି। ଛୋଟ ଛୁଆ ମଧ୍ୟ ପାଣିରେ ଭାସି ଯାଉଛନ୍ତି ଭୁବନେଶ୍ୱର ଭଳିଆ ସହରରେ, ଇଏ କି ପ୍ରକାର ଶାସନ ଚାଲିଛି? ତେଣୁ ଏଇନା ବରଗଡ଼ ଜିଲ୍ଲାବାସୀମାନେ ଥିଲେ 2300 କାର୍ଡ଼ ଚାଷୀ ତାଙ୍କ ଧାନ କିଣିଲେ ନାହିଁ, ସରକାର ଟୋକନ ଦେଇକି ମଧ୍ୟ ପ୍ରତି କ୍ଷେତ୍ରରେ ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ, ଚାଷୀମାନଙ୍କ କ୍ଷେତ୍ରରେ, ଯୁବକମାନଙ୍କ କ୍ଷେତ୍ରରେ ଏବଂ ଦରଦାମ କ୍ଷେତ୍ରରେ ଅସମ୍ଭବ ପ୍ରକାର ପରିସ୍ଥିତି ବର୍ତ୍ତମାନ ସାରା ଦେଶରେ ଓଡ଼ିଶାରେ ବିଶେଷ ଭାବରେ ଦେଖାଦେଇଛି। 21 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାର କିଛି ବିକାଶ ବା ପ୍ରଗତି ହୋଇନାହିଁ। ପିପିଲି ନିର୍ବାଚନ ମିଳିଲେ ବିଶେଷ ଭାବରେ କିଛି ହୋଇନାହିଁ, ଏପରିକି କଂଗ୍ରେସ ସମୟରେ ଯାହା ହୋଇଥିଲା ସେୟା, ଗୋଟେ କୋଲ୍ଡ ଷ୍ଟୋରେଜ୍ ହୋଇଥିଲା ବି ସିଏ ମଧ୍ୟ ବନ୍ଦ ହୋଇକି ରହିଲେଣି। ଗୋଟେ ଏଗ୍ରିକଲଚର ଏରିଆ ହେଉଛି ପିପିଲି, ସେଥିରେ ଏଇ ପରିସ୍ଥିତି। ତେଣୁ ଏ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅନ୍ୟାୟ ବିରୁଦ୍ଧରେ ଆମେ ଲୋକମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁମାନେ ପଇସା ମାଧ୍ୟମରେ ଭୋଟ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେପର୍ଯ୍ୟନ୍ତ ଜନସାଧାରଣ ତାଙ୍କୁ ଘୃଣା କରିବା, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପର୍ଯ୍ୟନ୍ତ ମାନସିକ ସ୍ତରରେ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ପରିସ୍ଥିତିର ପରିବର୍ତ୍ତନ ହେବ ନାହିଁ।